प्रभु श्री जगन्नाथ पुरी को आसिले केमिति प्रभु देह अधा गोड़ा हेला केमिति केमिति नीलमाधवरु प्रभु जगन्नाथंकर हेला विग्रह प्रतिष्ठा आसंतु जानिबा महाप्रभुंकर एही अलौकिक कथा महाप्रभु जगन्नाथंकर गुप्त रहस्य मध्य भारत रे इंद्रद्युम्न नामक एक राजा रहुतिले तांकर राज्यर नाम थिला अवंती जे कि भगवान विष्णुंकर बड़ भक्त थिले से सदा सर्वदा भगवान विष्णुंकर दर्शनाभिलाषी थिले थरे गोटिए ऋषि तांकर राजा उवास को भ्रमण सकाशे आसीथिले एवं राजा को प्रभु विष्णु अर्थात नीलमाधव जगन्नाथंकर संधान विषय रे गुप्त मंत्रणा दे कहिथिले जे हे राजा ओडिशा रे भगवान विष्णुंकर भव्य रूप प्रभु नीलमाधव को पूजा करा जाउछि किंतु ओडिशा रे केउ जगार प्रभु को पूजा करा जाउछि ताहा आपण को संधान करबा को हेबो यहा सब सुनी राजा अत्यंत खुशी होइगले एवं आदेश देले मंत्रिमंडल को कहिले ओडिशा प्रदेश चारि दिग को चारि प्रकार उच्च मस्तिष्क विचिक्षण बुद्धिधारी व्यक्ति विशेष को पठे दिया जाऊ सेमाने प्रभु नीलमाधव संधान खोजिकी मत आनी जनइबे यहा सुनी चारि दिग को चारि प्रकार लोक को संधान निमते पठे दिया गला ओडिशार पूर्व दिग को अवंती राज्यर मुख्य पूजारी भाई विद्यापति को निजुक्ति करी पठा जाइथिला विद्यापति बाहरी पड़िले प्रभु नीलमाधव अर्थात जगन्नाथंकर संधान निमन्ते ओडिशार पूर्व भागरे से जेतेबेले संधान करूथिले एमिति जंगल रास्ता देई गला बेले से गोटिए दिव्य सुंदरी नारी को भेटिले देखिले सेई नारीटी ता संगिनी मानंक सहित फूल तोळीबा पई जंगल को आसीथांती जेतेबेले से सेई नारीटी को परिचय पचारिले सेई नारीटी कहिले मु हेउची एई जंगलर मुखिया विश्वाबसु सबरर एकमात्र पुत्री मोर नाम हैला ललिता एमाने हेउचंती मोर बंधु माने आंबे एई जंगल को फूल तोळीबा पई आसीचु एमिति अनेक कथाबार्ता हेबा मध्यरे विद्यापतिंक मनरे जाग्रत हैला ललितांक पई प्रेम भाव विद्यापति सेई जंगल रे किछि दिन रहिले सेई समय रे से ललितांकु प्रेम विवाह मध्य कले एमिति जंगल रे अनेक दिन अतिवाहित करिबा परे जंगल रे लोक माने विद्यापतिंकु भरोसा करिबाकु लागिले एमिति पुणी अनेक दिन गला दिने विद्यापति देखिले एक विचित्र दृश्य राति पाहिबा पूर्वरु ललितांक पिता अर्थात विश्वाबसु जंगल रे फलमूल सहित पूजा सामग्री धरि पूजा करिबा पई से जाउथांती यहा सब देखि मने आश्चर्य सृष्टि हला विद्यापतिंकर से दिने ललिता को पचारिले हे ललिता कहि कि पारिबो तुमरा पिता विश्वाबसु एते फलमूल पूजा सामग्री धरी राति पाहिबा पूर्वरु केउ जगह को से जाउछंती हठात ललिता मना करि देले एवं कहिले एई सब संधान बाबदरे मोर पिता मते कहिबा पई मना करिछंती अनेक कथाबार्ता परे विद्यापति ललिता को बुझाइले एवं ललितांक पितांकु मध्य आश्वासन दे बुझाइले मु प्रभु नीलमाधवंकर एक परम भक्त मु तांकु दर्शन करिबाकु चाहे शेषरे विद्यापतिंक अनुरोध को रक्षा करी ललिता एवं तांक पिता विश्वबसु से जंगलर गुप्त गुंफा भितर रहुथिबा प्रभु नीलमाधवंक संधान विषय रे विश्वबसु विद्यापतिंकु जणाइथिले एवं कहिले आसंता काली प्रभाते मु तुमको सेई जगा को नेकी जिबी किंतु गोटिए सर्तरे सेई सर्तटी हेला सेई स्थान को गला बेले विद्यापतिंक आखिरे लागिबो कोला कोना प्रभु नीलमाधवंकु दर्शन करिबा परे फेरिबा बाटरे मध्य तांक आखिरे लागिबो कोला कोना एमिति सुनी विद्यापति अति खुशी होई आसंता प्रभाते बाहरी पड़िले सेई गुप्त गुंपा मध्य को सेठा को गले प्रभु नीलमाधवंकु दर्शन कले प्रभुंकु दर्शन करे करुणा लाभ कले एवं पुणी कलाकना बांधि घर को फेरी आसिले एमिति अनेक दिन गला एपटे राजा इंद्रद्युम्न मास मास वर्ष वर्ष पूरी गला किंतु प्रभु नीलमाधव को न पाई थिबारु चिंता मग्न होई बसी थांती ठीक एही समय रे विद्यापति प्रवेश करंती राजगृह मध्य को एवं प्रभु नीलमाधवंकर संधान विषय रे बखाणु थांती राजा इंद्रद्युम्न को राजा को कहिले हे राजा इंद्रद्युम्न ओडिशार पूर्व भागरे घोर जंगल मध्यरे प्रभु नीलमाधवंकर रूपरे प्रभु विष्णु पूजा पाउछंती
ଏତିକି ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ଅତି ଖୁସି ହୋଇ କହିଲେ, ନକରି ଆଉ କାଳ ବିଳମ୍ବ, ବାହାରି ପଡ଼ ଏବେ, ଆମ୍ଭେ ଯିବା ସେଇ ଘୋର ଜଙ୍ଗଲର ସେଇ ଗୁପ୍ତ ଗୁମ୍ଫା ମଧ୍ୟକୁ। ଏମିତି କଥାବାର୍ତ୍ତା ପରେ ସେ ଦୁହେଁ ବାହାରି ପଡ଼ିଲେ ଜଙ୍ଗଲର ସେଇ ଗୁପ୍ତ ଗୁମ୍ଫା ମଧ୍ୟକୁ। କିନ୍ତୁ ସେଇ ଗୁପ୍ତ ଗୁମ୍ଫା ମଧ୍ୟକୁ ବିଦ୍ୟାପତି ରାଜାଙ୍କୁ ନେଲେ କେମିତି? ଯେତେବେଳେ ବିଶ୍ୱବସୁ ତାଙ୍କୁ ସେଇ ଗୁମ୍ଫାକୁ ନେଇଥିଲେ, ଠିକ୍ ସେହି ସମୟରେ ଅତି ଚତୁରତା ସହିତ ବିଦ୍ୟାପତି ନିଜ ଗାମୁଛାରେ ଲୁଚେଇକି କିଛିଟା ସୋରିଷ ମଞ୍ଜି ନେଇଥାନ୍ତି ଏବଂ ବାଟରେ ଗଲାବେଳେ ସେ ବାଟରେ ବିଞ୍ଚି ମିଞ୍ଚି ଅତି ଚତୁରତାର ସହିତ ଯାଇଥିଲେ। ଦିନ ପରେ ଦିନ ଗଡ଼ିଯିବାରୁ ସେହି ସୋରିଷ ମଞ୍ଜି ଚାରା ରୂପ ନେଇ ପରେ ପରେ ଗଛରେ ପରିଣତ ହୋଇଥିଲା। ସେହି ଗଛକୁ ଚିହ୍ନଟ କରି ବିଦ୍ୟାପତି ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ସେହି ଗୁମ୍ଫାର ସନ୍ଧାନ ପାଇଥିଲେ। ରାଜା ଅତି ବିଚକ୍ଷଣ ବୁଦ୍ଧି ବୋଲି ସମ୍ବର୍ଦ୍ଧନ କରିଥିଲେ। ଯେତେବେଳେ ସେମାନେ ସେହି ଗୁପ୍ତ ଗୁମ୍ଫା ମଧ୍ୟକୁ ପହଞ୍ଚିଲେ, ଦେଖିଲା ବେଳକୁ ସେହି ଗୁମ୍ଫାରେ ଆଉ ନାହାନ୍ତି ପ୍ରଭୁ ନୀଳମାଧବ। ଠିକ୍ ଏହି ସମୟରେ ଅନ୍ତର୍ଧ୍ୟାନ ହୋଇ ପ୍ରଭୁ ନୀଳମାଧବ କୁହନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଏହି ସ୍ଥାନରେ ମୁଁ ଅନେକ ଦିନ ଧରି ପୂଜା ପାଇ ଆସୁଥିଲି, କିନ୍ତୁ ଏବେ ମୁଁ ଏଠାରୁ ଅନ୍ତର୍ଧ୍ୟାନ ହେଲି। ତୁମ୍ଭେ ଯାଅ, ଗଭୀର ଗଣ୍ଡ ସମୁଦ୍ର ମଧ୍ୟରେ ମୋର ଏକ ଦାରୁ ଭାସୁଥିବ, ସେ ଦାରୁ ଆଣି ମୋର ଏକ ମୂର୍ତ୍ତି ସ୍ଥାପନା କରିବ ଏବଂ ମୋତେ ତୁମରି ଦ୍ୱାରା ନିର୍ମିତ କରାଯାଇଥିବା ପୁରୀ ଶ୍ରୀକ୍ଷେତ୍ର ମନ୍ଦିରରେ ପୂଜାର୍ଚ୍ଚନା କରିବ। ଏମିତି କହି ରାଜାଙ୍କୁ ଆଶୀର୍ବାଦ ଦେଲେ ପ୍ରଭୁ ନୀଳମାଧବ। ଏତିକି ଶୁଣି ଫେରିବା ବେଳକୁ ସେହି ଜାଗାକୁ ପୂଜା ପାଇଁ ଆସିଥାନ୍ତି ବିଶ୍ୱବସୁ। ହଠାତ୍ ସେହି ଜାଗାରେ ବିଦ୍ୟାପତି ଓ ରାଜାଙ୍କୁ ଦେଖି ବିଶ୍ୱବସୁ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ବିଶ୍ୱବସୁ କଳି କରିଥିଲେ। ବିଦ୍ୟାପତିଙ୍କୁ କହିଥିଲେ, ହେ ବିଦ୍ୟାପତି, ତୁମେ ହେଉଛ ଠକ, ଏହା ହେଉଛି ଗୁପ୍ତ ଗୁମ୍ଫା। ମୁଁ ତୁମକୁ ସର୍ତ୍ତ କରି କହିଥିଲି ଏହି ଜାଗାର ସନ୍ଧାନ କାହାକୁ ଅବଗତି କରିବ ନାହିଁ ବୋଲି, କିନ୍ତୁ ଆଜି ତୁମେ ତୁମର ସର୍ତ୍ତ ରଖିଲ ନାହିଁ। ଏତିକି ଶୁଣି ଅନ୍ତର୍ଧ୍ୟାନ ହୋଇ ପ୍ରଭୁ ବିଷ୍ଣୁ ଅର୍ଥାତ୍ ନୀଳମାଧବ କୁହନ୍ତି, ହେ ବିଶ୍ୱବସୁ, ତୁମେ ଆଉ ଚିନ୍ତା କର ନାହିଁ, ତୁମର ପୂଜା କରିବାର ସମୟ ଏହିଠାରେ ସରିଲା। ଏବେଠୁ ମୁଁ ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ନାମରେ ପୂଜାର୍ଚ୍ଚନା ପାଇବି। ଏତିକି କହି ପ୍ରଭୁ ଆଶୀର୍ବାଦ ଦେଇ ଚାଲିଗଲେ। ସେ ଦୁହେଁ ଗୁମ୍ଫା ମଧ୍ୟରୁ ବିଶ୍ୱବସୁ ଓ ବିଦ୍ୟାପତି ଓ ରାଜା ମଧ୍ୟ ନିଜ ନିଜ ଘରକୁ ଫେରିଲେ। ଏହାପରେ ସୈନ୍ୟଙ୍କୁ ଧରି ଛୁଟିଗଲେ ସେହି ଗଭୀର ଗଣ୍ଡ ସମୁଦ୍ର ମଧ୍ୟକୁ। ସମୁଦ୍ର ମଧ୍ୟରେ ଦେଖିଲେ ଏକ ଦାରୁ ଭାସ୍ୟମାନ ହେଉଛି। ସେ ଦାରୁକୁ ଆଣି ଅନେକ କାରିଗରଙ୍କୁ ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ ପାଇଁ ଆଦେଶ ଦେଲେ। ହେଲେ କୌଣସି କାରିଗର ସେହି କାଠକୁ କୌଣସି ପ୍ରକାର ମୂର୍ତ୍ତି ତିଆରି କରିବାର ଯନ୍ତ୍ର ଲଗାଇ ପାରିଲେ ନାହିଁ। ବଡ଼ ବଡ଼ କାରିଗରମାନେ ମଧ୍ୟ ସେହି କାଠକୁ ଛୁଇଁ ମଧ୍ୟ ପାରିଲେ ନାହିଁ। ଶେଷରେ ମୁଣ୍ଡରେ ହାତ ଦେଇ ଚିନ୍ତାରେ ମଗ୍ନ ହୋଇ ରାଜା ସିଂହାସନରେ ମନ୍ତ୍ରୀମଣ୍ଡଳଙ୍କୁ ଉତ୍ତମ କାରିଗର ସନ୍ଧାନ ବାବଦରେ ବିଚାର କରୁଥାନ୍ତି। ଠିକ୍ ଏହି ସମୟରେ ଏକ ଯୋଗୀ ବେଶରେ, ଏକ କାରିଗର ବେଶରେ ବହୁ ଦୂରଦୂରାନ୍ତରୁ ଏକ ବୁଢ଼ା ରୂପରେ ପ୍ରଭୁ ବିଶ୍ୱକର୍ମା ଆସି ରାଜାଙ୍କ ରାଜଉଆସ ପ୍ରାଙ୍ଗଣରେ ପ୍ରବେଶ କଲେ। ଠିକ୍ ଏହି ସମୟରେ ରାଜା ତାଙ୍କୁ ପଚାରୁଥାନ୍ତି, ହେ ଯୋଗୀ, ହେ କାରିଗର, ତୁମେ କିଏ ଏବଂ ଏଠାକୁ କାହିଁକି ଆସିଛ? ଏତିକି ଶୁଣି ସେ କାରିଗର କହିଲେ, ମୁଁ ଅତି ଦୂରଦୂରାନ୍ତରୁ ଆସିଛି, ପ୍ରଭୁମାନଙ୍କର ବିଗ୍ରହ ନିର୍ମାଣ କରେ। ଏତିକି ଶୁଣି ରାଜା ଅତି ଆନନ୍ଦ ସହିତ ସେ ବୁଢ଼ାଟିକୁ ଆଲିଙ୍ଗନ କରି କହିଲେ, କରିକି ପାରିବ ନିର୍ମାଣ ପ୍ରଭୁ ନୀଳମାଧବଙ୍କର? ବୁଢ଼ାଟି ଅର୍ଥାତ୍ ବିଶ୍ୱକର୍ମା କହିଲେ, ଚିନ୍ତା କର ନାହିଁ ହେ ଇନ୍ଦ୍ରଦ୍ୟୁମ୍ନ ରାଜନ, ଆସିଛି ମୁଁ ହିଁ ନିର୍ମାଣ କରିବି ସେଇ ଭବ୍ୟ ମୂର୍ତ୍ତି ପ୍ରଭୁ ନୀଳମାଧବଙ୍କର, କିନ୍ତୁ ଗୋଟେ ସର୍ତ୍ତରେ, ମୁଁ ଯେଉଁଠି ପ୍ରଭୁଙ୍କର ନିର୍ମାଣ କରିବି ସେହି ସ୍ଥାନକୁ 21 ଦିନ 21 ରାତି ଧରି କେହି ମଧ୍ୟ ପ୍ରବେଶ କରିବେ ନାହିଁ। କେବଳ ସେହି ସ୍ଥାନରେ କେବଳ ମୁଁ ଏକା ହିଁ ରହି ପ୍ରଭୁଙ୍କୁ ନିର୍ମାଣ କରିବି। ଏତିକି କହି ଲାଗି ପଡ଼ିଲେ କାରିଗର ଜଣକ। ଏମିତି 10 ରୁ 15 ଦିନ ଗଲା। ରାଣୀ ସେହି କାରିଗରର କୋଠରୀକୁ ଭ୍ରମଣ ସକାଶେ ଆସିଥାନ୍ତି, କିନ୍ତୁ କୌଣସି ଶବ୍ଦ ରାଣୀଙ୍କ କାନରେ ବାଜି ନଥିଲା। ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଆଶ୍ଚର୍ଯ୍ୟ ହୋଇ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଡାକିଲେ ଏବଂ ପଚାରିଲେ, ହେ ରାଜନ, କାରିଗର ହେଉଛନ୍ତି ଜଣେ ବୃଦ୍ଧ ବ୍ୟକ୍ତି, 15 ଦିନ ହେଇଗଲା, ନା ସେ କିଛି ଖାଇଛନ୍ତି, ନା କିଛି ପିଇଛନ୍ତି, ନା କିଛି ଶବ୍ଦ ଶୁଣାଯାଉଛି। ଆସ ଆମ୍ଭେ ସେଇ କବାଟଟିକୁ ଖୋଲିକି ଦେଖିବା, ତାଙ୍କର ଭଲମନ୍ଦ ବୁଝିବା। ଠିକ୍ ଏହି ସମୟରେ ରାଜା ମନ କରି କୁହନ୍ତି, ହେ ରାଣୀ, ଯେତେବେଳେ କାରିଗର ଜଣକ ମୂର୍ତ୍ତି ନିର୍ମାଣ କରିବା ପାଇଁ ଅବଗତି କରିଥିଲେ, ଏହି ସମୟରେ ସେ ଏକ ସର୍ତ୍ତ ରଖିଥିଲେ। ସେ ସର୍ତ୍ତଟି ହେଲା, 21 ଦିନ 21 ରାତି ପର୍ଯ୍ୟନ୍ତ ମୋତେ କେହି ଡାକିବେ ନାହିଁ କି ଏହି କବାଟ କେହି ଖୋଲିବେ ନାହିଁ।
ଏହା ଶୁଣି ରାଣୀ ଆଶ୍ଚର୍ଯ୍ୟ ହୋଇ କହିଲେ, ସେ ହେଉଛନ୍ତି ବୃଦ୍ଧ ବ୍ୟକ୍ତି, କହୁ କହୁ କହିଦେଇଥିବେ। ତାଙ୍କ କଥାକୁ ନ ଧରି ଆସ ହେ ରାଜନ, ଖୋଲିବା ସେହି କବାଟଟିକୁ। ଶେଷରେ ରାଜା ବାଧ୍ୟ ହୋଇ ସେହି କବାଟଟିକୁ ଖୋଲିଥିଲେ ଏବଂ କବାଟ ଖୋଲିଲା ବେଳକୁ ଦେଖିଥିଲେ ଏକ ଆଶ୍ଚର୍ଯ୍ୟ ଦୃଶ୍ୟ। ସେହି ଦୃଶ୍ୟଟି ହେଲା, ପ୍ରଭୁ ଅଧାଗଡ଼ା ହୋଇଥିଲେ। ପ୍ରଭୁଙ୍କର ସ୍ୱଶରୀର ଥିଲା, କିନ୍ତୁ ନଥିଲା ପ୍ରଭୁଙ୍କର ହାତ କି ପ୍ରଭୁଙ୍କର ପାଦ। ପ୍ରଭୁ ବିଶ୍ୱକର୍ମାଙ୍କ ସର୍ତ୍ତକୁ ନ ରଖିଥିବାରୁ ପ୍ରଭୁ ସେହିଦିନ ଅଧାଗଡ଼ା ହୋଇ ରହିଗଲେ। ଠିକ୍ ଏହି ସମୟରେ ରାଜା କାନ୍ଦି କାନ୍ଦି ପ୍ରଭୁଙ୍କୁ କ୍ଷମା ଭିକ୍ଷା କରୁଥାନ୍ତି। ହେ ପ୍ରଭୁ, ମୋତେ କ୍ଷମା କରିଦିଅ, ମୁଁ କାରିଗରଙ୍କ ସର୍ତ୍ତ ରଖିପାରିଲି ନାହିଁ, ଏବେ ଆପଣ ଅଧାଗଡ଼ା ହୋଇ ରହିଗଲେ। ଏତିକି ଶୁଣି ପ୍ରଭୁ ବିଷ୍ଣୁ ଅନ୍ତର୍ଧ୍ୟାନ ହୋଇ ଗଗନ ମାର୍ଗରେ ଯାଇ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଚିନ୍ତା କରିବାର କୌଣସି ବିଷୟ ନାହିଁ, ତୁମେ ଯାହା କରିଛ ସବୁ ଠିକ୍ କରିଛ। ଆଜିଠୁ ତୁମେ ମୋତେ ଏହି ସ୍ଥାନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ପୂଜାର୍ଚ୍ଚନା କରିବ ଏବଂ ଏହି ମନ୍ଦିରରେ, ଏହି ଅଞ୍ଚଳରେ ମୁଁ ଶ୍ରୀ ଜଗନ୍ନାଥଙ୍କ ନାମରେ ପୂଜା ପାଇବି। ଏତିକି କହି ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଲାଗିପଡ଼ିଲେ ପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ପାଇଁ। ଅତି ଧୁମ୍ଧାମ୍ରେ ମନ୍ଦିର ପ୍ରତିଷ୍ଠା ହେଲା, ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ବିଗ୍ରହ ପ୍ରତିଷ୍ଠା ହେଲା। ପୁରୀରେ ଭଗବାନ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରା ସାରା ଭାରତରେ ତଥା ଦେଶ ବିଦେଶରେ କ୍ଷତି ଅର୍ଜନ କଲା। ଦେଶ ବିଦେଶରୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲେ ଏବଂ ଚାରୋଟି କ୍ଷେତ୍ର ମଧ୍ୟରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରକୁ ମଧ୍ୟ ଏକ ସ୍ଥାନ ମିଳିଲା। ସେହିଦିନଠାରୁ ପ୍ରଭୁ ଜଗନ୍ନାଥଙ୍କୁ ଲୋକେ ଅନେକ ଭରସା ଏବଂ କୃପା ଲାଭ କଲେ। ଏହା ହେଉଛି ସେହି ମହାପ୍ରଭୁ ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅମୃତମନ୍ତ ଅଶରଣ ଶରଣ କୋଟି କୈବଲ୍ୟନାଥ ମୋ କାଳିଆ ସାଆନ୍ତଙ୍କର ମନ୍ଦିର ସ୍ଥାପନା ଓ ବିଗ୍ରହ ସ୍ଥାପନା ଏବଂ ଅଧାଗଡ଼ା ହୋଇଯିବାର ଗୁପ୍ତ ରହସ୍ୟର କଥା ଥିଲା।